ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗପ ନେଇକି ଆସିଛି, ମଜାଳିଆ ଗପଟି, ମାଙ୍କଡ଼ ଓ ଟୋପି ବ୍ୟବସାୟୀର ଗପ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗାଁରେ ଜଣେ ଟୋପି ବ୍ୟବସାୟ କରୁଥିଲା। ସେ ଗାଁ ଗାଁ ବୁଲି ଟୋପି ବିକ୍ରି କରୁଥିଲା। ସେ ବ୍ୟବସାୟୀ ଜଣକ ଗାଁ ଗାଁ ବୁଲି ଟୋପି ବିକ୍ରି କରି ଥକି ଯାଇଥିଲେ। ସେ ଗୋଟିଏ ଆମ୍ବ ଗଛ ତଳେ ବିଶ୍ରାମ ନେଲେ। ତାଙ୍କର ଆଖି ଲାଗିଯାଇଥିଲା, ସେ ନିଦରେ ଶୋଇଯାଇଥିଲେ। ଠିକ୍ ସେତିକିବେଳେ ମାଙ୍କଡ଼ମାନେ ଆସି ସେ ବ୍ୟବସାୟୀର ସବୁ ଟୋପି ନେଇଗଲେ। ଗଛ ଉପରକୁ ପଳେଇଲେ, ଟୋପି ସବୁକୁ ମୁଣ୍ଡରେ ମୁଣ୍ଡେଇଲେ। ଟୋପି ବ୍ୟବସାୟୀର ନିଦ ଭାଙ୍ଗିଲା ବେଳକୁ ସବୁ ଟୋପି ମାଙ୍କଡ଼ମାନେ ନେଇଯାଇଛନ୍ତି, ତାଙ୍କର ମୁଣ୍ଡରେ ପିନ୍ଧିଛନ୍ତି। ସେ ବହୁତ ଚିନ୍ତାରେ ପଡ଼ିଗଲେ, କେମିତି ମାଙ୍କଡ଼ମାନଙ୍କ କବଳରୁ ନିଜର ଟୋପିଗୁଡ଼ିକ ଆଣିବେ। ହଠାତ୍ ସେ ଗୋଟେ ବୁଦ୍ଧି କଲେ। ସେ ନିଜର ଟୋପିକୁ ମୁଣ୍ଡରୁ ଖୋଲି ଫୋପାଡ଼ି ଦେଲେ। ମାଙ୍କଡ଼ମାନେ ଦେଖିଲେ ବ୍ୟବସାୟୀଟି ନିଜ ମୁଣ୍ଡରୁ ଟୋପି ଖୋଲି ଫୋପାଡ଼ି ଦେଉଛି। ମାଙ୍କଡ଼ମାନେ ମଧ୍ୟ ତାଙ୍କ ମୁଣ୍ଡରୁ ଟୋପି ଖୋଲି ଫୋପାଡ଼ି ଦେଲେ। ସଙ୍ଗେ ସଙ୍ଗେ ଟୋପି ବ୍ୟବସାୟୀ ସବୁ ଟୋପିକୁ ସଂଗ୍ରହ କରି ଖୁସି ହୋଇ ଘରକୁ ଫେରିଲା। ତ ସାଙ୍ଗମାନେ, ଏଇ ଛୋଟ ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା କି ସମୟରେ ବୁଦ୍ଧି ବ୍ୟବହାର କରିଲେ ସମସ୍ୟାର ସମାଧାନ ମିଳେ। ମୋ ଗପଟି କେମିତି ଲାଗିଲା କମେଣ୍ଟ